ତେବେ 3 ବର୍ଷର ଶିଶୁ ସହିତ ସମ୍ପର୍କ ରଖିଲା ନିଜ ଅଜା। ଏମିତି ଗୋଟିଏ ଘଟଣା ଯାହାକି ଖବର ଆସୁଛି, ଯାହାକି ସାମ୍ନାକୁ, ଯାହାକି ଗୋଟେ 3 ବର୍ଷର ଛୋଟ ଝିଅ ପିଲା ସହିତ ଯାହାକି ନିଜ ଅଜା ଶାରୀରିକ ସମ୍ପର୍କ ରଖିଛି। ଏମିତି ଗୋଟିଏ ଘଟଣା ଯାହାକି ବର୍ତ୍ତମାନ ସାମ୍ନାକୁ ଅଛି। ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ରାଜସ୍ଥାନର ଝୁନଝୁନୁଠାରେ ଏକ 2.5 ବର୍ଷର ଶିଶୁ ସହ ଦୁଷ୍କର୍ମ କରିଛି ନିଜ ଅଜା। କୁହାଯାଇଛି ଯେ ଆରୋପି ଜଣଙ୍କ ଶିଶୁର ମାଙ୍କ ମାମୁଁ ଅଟନ୍ତି, ମାନେ ସମ୍ପର୍କରେ ଅଜା। ଏହି ସମ୍ପର୍କ ଯୋଗୁଁ ପରିବାର ବର୍ଗ ଥାନାରେ ଏତଲା ଦେଇନଥିଲେ। ଏହି ଘଟଣା ଯାହାକି ଖବର ଗୋପନୀୟ ଭାବରେ ପୋଲିସ ପାଖରେ ପହଞ୍ଚିଥିଲା। ଏହାପରେ ପୋଲିସ ପରିବାରର କାଉନସିଲିଂ କରିଥିଲା ଏବଂ ପରିବାର ପକ୍ଷରୁ ଯାହାକି ଖବର ପାଇଥିଲା, ଯାହାଫଳରେ ନିଜ ଅଜାକୁ ସେ ଗିରଫ କରିଥିଲା। ଯାହାକି ଶିଶୁଟି ଘରେ ଥିଲା ଏବଂ ପରିବାର ଘର କାମରେ ବ୍ୟସ୍ତ ଥିଲେ। ଏହି ସମୟରେ ଶିଶୁ ସହ ସମ୍ପର୍କ ନିଜ ଅଜା ଯାହାକି ରଖିଥିଲେ ଏବଂ ସେ ଶିଶୁ ସହିତ ଦୁଷ୍କର୍ମ କରିଥିଲା। ଏହାପରେ ସେଠାରେ ଫେରାର ହୋଇଯାଇଥିଲା। ଶିଶୁଟିର ଆକୁଳ କ୍ରନ୍ଦନ ଶୁଣି ପରିବାର ବର୍ଗକୁ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା, କିନ୍ତୁ ବଦନାମ ହେବା ଡରରେ ପରିବାର ବର୍ଗେ ପୋଲିସରେ ରିପୋର୍ଟ ଦେଇନଥିଲେ। ଏମିତି ଗୋଟିଏ ଘଟଣା ଯାହାକି ଆପଣମାନଙ୍କୁ କହିଲି, ଏମିତି ଗୋଟିଏ ଘଟଣା ଯାହାକି ସମସ୍ତେ ଆପଣମାନେ ସେହି ଭିଡ଼ିଓରେ ଜାଣିଲେ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯାହାକି ଶେଷରେ କୁହାଯାଇଛି ଯାହାକି ସେଇ ଅଜାକୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ କାରାଦଣ୍ଡ ମଧ୍ୟ ଦେଇଛି। ସମ୍ପୂର୍ଣ୍ଣ ଖବର ଭିଡ଼ିଓରେ କହିଲି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ସେୟାର କରନ୍ତୁ।